ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ମୁଁ ଆର୍ଯ୍ୟ। ଶ୍ରୋତାବନ୍ଧୁ, ଗୋଟିଏ ଛୋଟ ପ୍ରସଙ୍ଗ, ଗୋଟିଏ ବଢ଼ିଆ କଥା ଅଛି, ଟିକେ ମନ ଦେଇ ଶୁଣିବେ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜା ପ୍ରଜାମାନଙ୍କୁ ସୁଖରେ ରଖିବା ପାଇଁ ସଂକଳ୍ପ କରିଥିଲେ ଏବଂ ସମସ୍ତଙ୍କୁ କଥା ଦେଇଥିଲେ ଯେ ଆପଣମାନଙ୍କର କୌଣସି ଅସୁବିଧା ମୁଁ ହେବାକୁ ଦେବି ନାହିଁ। ରାଜ୍ୟରେ ଗୋଟେ ହାଟ ବସୁଥିଲା। ସେଇ ହାଟରେ ଯେଉଁ ବ୍ୟବସାୟୀମାନେ ଯେଭଳି ଭାବରେ ବ୍ୟବସାୟ କରୁଥିଲେ, ସନ୍ଧ୍ୟାବେଳକୁ ରାଜା ସେ ହାଟକୁ ଯାଉଥିଲେ ଏବଂ ବୁଲି ବୁଲି ଦେଖୁଥିଲେ କେଉଁମାନଙ୍କର ଜିନିଷ ବଳିଛି ଅଥବା ସବୁ ଜିନିଷ ସରିଯାଇଛି। ଦିନେ ସେ ରାଜ୍ୟରେ ଘୋଷଣା କଲେ ଯେ ଯାହାର ଯାହା ବଳି ପଡ଼ିବ, ତାକୁ ମୁଁ କିଣିନେବି, ରାଜକୋଷରୁ ଧନ ଦେଇ ମୁଁ କିଣିନେବି ବୋଲି ରାଜା ଘୋଷଣା କଲେ। ଆଜ୍ଞା, ଏ ଘୋଷଣା ହେବା ପରେ ବ୍ୟବସାୟୀମାନେ ଟିକେ ଆନନ୍ଦିତ ହେଲେ, ପୁଲକିତ ହେଲେ, କାରଣ ତାଙ୍କର ଆଉ କ୍ଷତି ହେବ ନାହିଁ, କାରଣ ତାଙ୍କ କ୍ଷତିଟିକୁ ଭରଣା କରିଦେବେ ରାଜା। ଦିନେ ରାଜା ନିଜର ପାତ୍ରମନ୍ତ୍ରୀଙ୍କ ସହିତ ସେଇ ହାଟ ଭିତରେ ବୁଲୁଥାନ୍ତି। ହଠାତ୍ ସେ ଦେଖିଲେ ଯେ ସେଦିନ ହାଟରେ ଯିଏ ଯାହା ବିକୁଥିଲା, ସମସ୍ତଙ୍କର ସବୁ ସରିଯାଇଛି। କେବଳ ଜଣେ ମୂର୍ତ୍ତି ବିକାଳି, ତାର ଗୋଟିଏ ମୂର୍ତ୍ତି ବଳି ପଡ଼ିଛି। ରାଜା ପଚାରିଲେ, "ତୁମର କ'ଣ ବଳି ପଡ଼ିଛି?" ମୂର୍ତ୍ତି ବିକାଳି କହିଲେ, "ଆଜ୍ଞା, ସମସ୍ତେ ସବୁ ମୂର୍ତ୍ତି ନେଇଗଲେ, କିନ୍ତୁ ଏଇ ଗୋଟିଏ ମୂର୍ତ୍ତି ରହିଗଲା, ତାକୁ କେହି ନେଉନାହାନ୍ତି। ସମସ୍ତେ ଦେଖୁଛନ୍ତି, ପୁଣି ଚାଲି ଯାଉଛନ୍ତି।" ରାଜା କହିଲେ, "କାହିଁକି?" "ନା, ମୁଁ ଆଜ୍ଞା କହିପାରିବି ନାହିଁ।" ସାଙ୍ଗେ ସାଙ୍ଗେ ସେ ମନ୍ତ୍ରୀଙ୍କୁ ଆଦେଶ ଦେଲେ, "ମନ୍ତ୍ରୀବର, ଗୋଟିଏ କାମ କର, ଏଇ ମୂର୍ତ୍ତିକୁ ତୁମେ ନେଇ ଚାଲ ଏବଂ ଏହାର ଉପଯୁକ୍ତ ପ୍ରାପ୍ୟ ତୁମେ ସେ ମିସ୍ତ୍ରୀକୁ ଦେଇଦିଅ ବା ସେ ଶିଳ୍ପୀଙ୍କୁ ପ୍ରଦାନ କରିଦିଅ।" ମନ୍ତ୍ରୀ କିନ୍ତୁ ରାଜାଙ୍କୁ ଟିକେ ବାରଣ କଲେ। କହିଲେ, "ମହାରାଜ, ଏ ମୂର୍ତ୍ତିକୁ ଆପଣ ନିଅନ୍ତୁ ନାହିଁ।" ରାଜା କହିଲେ, "କାହିଁକି?" "ନା, ଏ ପରା ଅଲକ୍ଷ୍ମୀ ମୂର୍ତ୍ତି। ଆପଣ ଆକୁ ନେଲେ ଆପଣ ଲକ୍ଷ୍ମୀ ଛଡ଼ା ହୋଇଯିବେ।" ରାଜା କହିଲେ, "କିନ୍ତୁ ମୁଁ ଯେ କଥା ଦେଇଛି, ମୁଁ ଯେହେତୁ ପ୍ରଜାମାନଙ୍କୁ ସୁଖରେ ରଖିବି ବୋଲି କଥା ଦେଇଛି ଏବଂ ସବୁ ବ୍ୟବସାୟୀମାନଙ୍କର ଯାହା ଜିନିଷ ବଳିବ ମୁଁ ନେବା ପାଇଁ ଘୋଷଣା କରିଛି, ମୋ କଥା ମୋତେ ରଖିବାକୁ ପଡ଼ିବ। ତୁମେ ଏହାକୁ ନିଅ, ତାପରେ ଯାହା ହେବ ମୁଁ ଦେଖିବି।" ରାଜାଙ୍କର ଆଦେଶ ଏବେ କେହି ଅବମାନନା କରିବାର ପ୍ରଶ୍ନ ହିଁ ଉଠୁନାହିଁ। ସମସ୍ତେ ମିଳିତ ଭାବରେ ସେଇ ବିରାଟ ମୂର୍ତ୍ତିକୁ ଉଠେଇ ରାଜ ଦରବାରକୁ ନେଲେ ଏବଂ ରାଜାଙ୍କର ଯେଉଁ ସ୍ଥାନରେ, ରାଜ ଦରବାର ନିକଟରେ ଯେଉଁଠି ଠାକୁରଙ୍କର ଘର ଥିଲା, ସେ ଠାକୁର ଘରେ ତାଙ୍କୁ ରଖାଗଲା। ଯେତେବେଳେ ଠାକୁର ଘର ଭିତରେ ସେ ଅଲକ୍ଷ୍ମୀ ମୂର୍ତ୍ତିଙ୍କୁ ରଖିଦିଆଗଲା, ସ୍ଥାପନା କରାଗଲା, ସଙ୍ଗେ ସଙ୍ଗେ ଲକ୍ଷ୍ମୀ ବାହାରକୁ ବାହାରିଲେ। ରାଜା କହିଲେ, "ଲକ୍ଷ୍ମୀ ମା, ଆପଣ କୁଆଡ଼େ ଯାଉଛନ୍ତି?" "ନା, ତୁମେ ତ ଅଲକ୍ଷ୍ମୀକୁ ଆଣିଲ, ମୁଁ କାହିଁକି ରହିବି?" ରାଜା କହିଲେ, "ଆଚ୍ଛା, ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା।" ତାପରେ ପରେ ମହାପ୍ରଭୁ ଜଗନ୍ନାଥ ଚାଲିଲେ, ବଳଭଦ୍ର ଦେବ ଚାଲିଲେ, ସୁଭଦ୍ରା ଦେବୀ ଚାଲିଲେ, ସୁଦର୍ଶନ ମହାରାଜ ଚାଲିଲେ। ଏଇଭଳି ଭାବରେ ଗଣପତି, ଦେବୀ ସରସ୍ୱତୀ, ଅନ୍ୟ ସମସ୍ତ ଦେବଗଣ ବାହାରିଲେ ଏବଂ ଦେବାଧିଦେବ ମହାଦେବ ଶିବ ମଧ୍ୟ ବାହାରିଲେ ଯିବା ପାଇଁ। ଶେଷରେ ଆଜ୍ଞା ଧର୍ମ ବାହାରିଲେ। ଯେତେବେଳେ ଧର୍ମରାଜ ବାହାରିଛନ୍ତି, ସେତେବେଳେ ରାଜା ସେ ଠାକୁର ଘର ସାମ୍ନାରେ ଦୁଇ ହାତକୁ ରଖି ତାଙ୍କୁ ଅଟକେଇଲେ। କହିଲେ, "ଆପଣ କୁଆଡ଼େ ଯାଉଛନ୍ତି?" "ନା, ସମସ୍ତେ ଯେତେବେଳେ ଚାଲିଗଲେଣି, ମୁଁ ଆଉ ଏଠି ରହି କରିବି କ'ଣ?" ରାଜା କହିଲେ, "ଯେଉଁ ଧର୍ମ ପାଳନ କରିବା ପାଇଁ ମୁଁ ଅଲକ୍ଷ୍ମୀ ମୂର୍ତ୍ତିଙ୍କୁ ଏଇ ଠାକୁର ଘରକୁ ଆଣିଲି, ଆପଣ ସେଇ ଧର୍ମ ହେଇ ଆପଣ ବାହାରି ଯିବାକୁ ବସିଛନ୍ତି? ଆପଣ ଯାଇପାରିବେନି, କାରଣ ମୁଁ ଧର୍ମ ରକ୍ଷା କରିଛି।" ଧର୍ମ ଏବେ ଅଡ଼ୁଆରେ ପଡ଼ିଲେ। କ'ଣ କରିବେ? ଏ ତ ସତ କଥା। ସେ ରହିଗଲେ। ଆଜ୍ଞା, ଧର୍ମ ବିହୁନେ ଅନ୍ୟ ଦେବଦେବୀମାନେ ବାହାରେ ବା ରହିବେ କିପରି? ଜଣକ ପରେ ଜଣେ ସମସ୍ତେ ପୁଣି ଫେରିଲେ, କାରଣ ଧର୍ମଙ୍କ ବିନା କେହି କେବେ କେଉଁଠାରେ ତିଷ୍ଠି ପାରିବେ ନାହିଁ। ମୋ କହିବାର କଥା, ଧର୍ମେଣ ହନ୍ୟତେ ବ୍ୟାଧି, ଧର୍ମେଣ ହନ୍ୟତେ ଗ୍ରହ, ଧର୍ମେଣ ହନ୍ୟତେ ଶତ୍ରୁ, ଯତୋ ଧର୍ମସ୍ତତୋ ଜୟ। ଯାହାର ଧର୍ମ ଯେଡ଼େ, ତାର ପ୍ରଭୁ ତେଡ଼େ। ତେବେ ଧର୍ମ କ'ଣ? ଅନେକ ସମୟରେ ଆମ ମନରେ ପ୍ରଶ୍ନ ଉଠିଥାଏ, ଧର୍ମ କ'ଣ? ଧର୍ମ ହେଉଛି ପ୍ରକୃତରେ ମାନବ ଧର୍ମ। ଏଇ ମାନବ ଧର୍ମ କ'ଣ, ଏ ସମ୍ପର୍କରେ ମହର୍ଷି ମନୁ କ'ଣ କହନ୍ତି, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଆଲୋଚନା କରିବି। ସୋସିଆଲ ମିଡ଼ିଆରେ, ରେଡ଼ିଓ ଚକୋଲେଟ୍ରେ ଦେଖିବାକୁ ଭୁଲିବେ ନାହିଁ ଏଇ ବିଶେଷ କାର୍ଯ୍ୟକ୍ରମ ଅଧ୍ୟାତ୍ମ କଥା, ଆର୍ଯ୍ୟ ସହିତ କଥା କାଚିତ। ଧନ୍ୟବାଦ। ଜୟ ଜଗନ୍ନାଥ।